Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ସମାସର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଡିସ୍କସନ୍ କରିବା। ତ ଦେଖନ୍ତୁ, କାଲି ଆମେ ୟାର ଥିଓରି କ୍ଲାସ୍କୁ ପୁରା କମ୍ପ୍ଲିଟ୍ କରାଇ ସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟରୁ ମିଳିଯିବ, ତ ସେଇଠୁ କରିନେବେ। ଆଜି ଆମେ ୟାର ପୁରା ଏମ୍ସିକ୍ୟୁକୁ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କର ଏ ଚାପ୍ଟର ଯେତିକି ବି ଡାଉଟ୍ ଅଛି, ସବୁଗୁଡ଼ାକ କ୍ଲିଅର୍ ହେଇଯିବ। ଠିକ୍ ଅଛି? ତ ଦେଖନ୍ତୁ, ଥିଓରି କ୍ଲାସ୍କୁ ଆମେ କୋଶ୍ଚିନ୍ ବେସ୍ରେ ମାନେ ପ୍ରିପେୟାର କରୁଛୁ, ତ ଆପଣଙ୍କୁ ବୁଝିବା ମଧ୍ୟ ସହଜ ହେଇଯିବ। ଆଉ ଯେଉଁମାନେ ବି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେମିତି ଓଏସ୍ଏସ୍ସି ହଉ, ଓପିଏସ୍ସି ହଉ, ନହେଲେ ସବ୍ ଇନ୍ସପେକ୍ଟର ହଉ, ନହେଲେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହଉ, ନହେଲେ ବର୍ତ୍ତମାନ ଆପଣଙ୍କର ଏବେ ଏ କ୍ଲାସ୍ଟା ଆପଣଙ୍କ ପିଓରଲି ପୁରା ଆର୍ I ଅମିନ ଯେଉଁ ଅଛି, ତା ପାଇଁ ହେଉଛି। କିନ୍ତୁ ବାକି ଯଦି ଆପଣ ଏଗୁଡ଼ାକ ବି ପ୍ରିପେୟାର ହେଉଛନ୍ତି, ତାହେଲେ କ୍ଲାସ୍ଟିକୁ ନିଶ୍ଚୟ କରିପାରନ୍ତି। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ବିଧିକୁ କ'ଣ କୁହାଯାଏ? ତ ଦେଖ, ଆମେ କ'ଣ ପଢ଼ିଥିଲେ? ଯଦି ଗୋଟେ ପଦ ପୁରା ଲମ୍ବା ଚଉଡ଼ା ହେଇକି ବଡ଼ଟି ଅଛେ, ବଡ଼ ପଦଟି ଅଛି, ତାକୁ ଆମେ ସର୍ଟ କରିକି କହିବା, ତ ତାକୁ ଆମେ ସବୁବେଳେ କ'ଣ ବୋଲି କହିବା? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସମାସ ବୋଲି କହିବା। ଠିକ୍ ଅଛି? ତ ସମାସ ହେଇଯିବ ୟାର କରେକ୍ଟ ଆନ୍ସର୍, ଯାହାଦ୍ୱାରା ଆମର ପଦ ଗୁଡ଼ିକ ଶ୍ରୁତି ମଧୁର ବି ହେଇପାରିବ, ଶୁଣିବାକୁ ବି ଭଲ ଲାଗିଲା, ଶ୍ରୁତି ମଧୁର ହେଲା, କମ୍ ବି ଲାଗିଲା, ବିରକ୍ତ ବି ଲାଗିଲାନି, ତ ସବୁଆଡ଼ୁ ସହଜ ହେଇପାରିବ। 2 ନମ୍ବର ଦେଖନ୍ତୁ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଦେଖ, ସବୁ ଯାହା ମିଶିଲା, ମିଶିକି ଗୋଟେ ପଦଟି ସୃଷ୍ଟି ହେଲା, ସେ ପଦକୁ ଆମେ କ'ଣ କହିବା ନା ସମସ୍ତ ପଦ ବୋଲି କହିବା। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି? ତାପରେ ଦେଖନ୍ତୁ, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ କି ପଦ କୁହାଯାଏ? ଯେଉଁଟାରେ ଆମର ସମସ୍ତ ପଦ ତିଆରି ହେଉଛି, ତାକୁ ଆମେ ସବୁବେଳେ କ'ଣ କହିବା? ସମସ୍ୟମାନ ପଦ କହିବା। ଆମର ତିନି ପ୍ରକାର, ଗୋଟେ ସମସ୍ୟମାନ ପଦ, ଆଉ ଗୋଟେ କ'ଣ ଯେ ଆମର ସମସ୍ତ ପଦ, ଆଉ ଗୋଟେ ଅଛି ଆମର କ'ଣ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ସେଇଟା ଆମର ବାକ୍ୟରେ ଯୋଡ଼ିଲେ ହେଇଯାଉଛି ସମାସ ବାକ୍ୟ। ଠିକ୍ ଅଛି? ତ ସମସ୍ୟ ମାନ ପଦକୁ ନେଇକି ସମସ୍ତ ପଦ ହେଉଛି, ସେଇଥିରୁ ପୁଣି ଆଉଥରେ ଆମର କ'ଣ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ଗଢ଼ା ହେଉଛି। 4 ନମ୍ବର ଦେଖନ୍ତୁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ। ଦେଖ, ସେଇ ସମସ୍ତ ପଦଟା ଏକା ବାକ୍ୟକୁ ପଳେଇ ଆସିଲା ପରେ ସେ କ'ଣ ହେଇଯାଉଛି ଆମର ନା ବିଗ୍ରହ ବାକ୍ୟ ହେଇଯାଉଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି? ତାପରେ ଦେଖନ୍ତୁ 5 ନମ୍ବରଟା, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଆମର କେତେ ଭାଗରେ ବିଭକ୍ତ କରାହେଇଛି? ତ ଦେଖ, ଆମର ଟୋଟାଲ ସମାସ କେତେ ଭାଗରେ ହେଇଥିଲା, ଆମେ କାଲି ଡିସ୍କସନ୍ କରିଥିଲେ। ଆମର ଟୋଟାଲ ଛଅ ଭାଗରେ ସମାସକୁ କ'ଣ କରାହେଇଛି? ବିଭକ୍ତ କରାହେଇଛି। କ'ଣ କ'ଣ ହେଇଯିବ? ଯେମିତି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଆଉ ପୁରା ଇଜି ଅଛି ଏ ସମାସ ଗୁଡ଼ାକ। ଠିକ୍ ଅଛି? ତତ୍ପୁରୁଷର ବି ବିଭିନ୍ନ ପ୍ରକାର ଥିଲା, ଦ୍ୱିତୀୟ, ତୃତୀୟ, ସପ୍ତମୀ ପର୍ଯ୍ୟନ୍ତ ଥିଲା। କର୍ମଧାରୟର ବି ବିଭିନ୍ନ ପ୍ରକାର ଥିଲା। ତାପରେ ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି ଆଉ ଅବ୍ୟୟୀଭାବ ଭାବ। ଏ କ୍ଲାସ୍କୁ ବାରମ୍ବାର ଯଦି ଆପଣ ସମାସ, ପ୍ରାୟ ପିଲାଙ୍କର ଅଳଙ୍କାର, ଛନ୍ଦ ଆଉ ସମାସ ପ୍ରାୟ ଡାଉଟ୍ ଥାଉଛି, ତ ଏଗୁଡ଼ାକୁ ବାରମ୍ବାର କଲେ ଏଗୁଡ଼ାକ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତାପରେ 6 ନମ୍ବରଟା ଦେଖନ୍ତୁ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବ ପଦ ପ୍ରଧାନ ସମାସ ଅଟେ? କେଉଁ ପଦରେ ଆମର ପୂର୍ବ ପଦର ପ୍ରାଧାନ୍ୟ ଥାଉଛି, ସେ ସମାସଟାକୁ ଆମେ କ'ଣ ବୋଲି କହିବା? ତ 6 ନମ୍ବର ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ କ'ଣ ନା ପୂର୍ବରେ ଆମର ଅବ୍ୟୟର ପ୍ରାଧାନ୍ୟ ଥାଉଛି। ଯେମିତି ଆମେ କାଲି ଅବ୍ୟୟୀଭାବ ସମାସ ପଢ଼ିଲା ବେଳୁ ତାର ଉଦାହରଣରେ କେତେଟା ଥିଲା, କ'ଣ ନା କ'ଣ? ଦେଖ, ପକ୍ଷର ବିପରୀତ ପ୍ରତିପକ୍ଷ, କୂଳର ବିପରୀତ ପ୍ରତିକୂଳ। ତ ଏ ପ୍ରତି, ପ୍ରତି, ତାପରେ ଉପ, ଏଗୁଡ଼ାକ ସବୁ ଆମର କ'ଣ ହେଲା? ଅବ୍ୟୟ ଟାଇପ୍ର ପଦ ହେଇଲା। ତ ଏଗୁଡ଼ାକରେ ଆମେ କ'ଣ କହିବା ନା ପୂର୍ବ ପଦର ପୁରା ପ୍ରାଧାନ୍ୟ ଅଛି ବୋଲି କହିବା। ଠିକ୍ ଅଛି? ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଉତ୍ତର ପଦ ପ୍ରଧାନ? ଉତ୍ତର ପଦ ମାନେ ପର ପଦଟା ହେଲା। ଠିକ୍ ଅଛି? ପୂର୍ବ ହେଲେ ପୂର୍ବ ହେଇଲା, ଯୋଡ଼ାରେ ଆମର ଅବ୍ୟୟ ଭାବରେ ପଳେଇଲା। ଉତ୍ତର ପଦରେ ଆମର କାହାର ପ୍ରାଧାନ୍ୟ ଥାଉଛି? ତ ଆମର ଅପସନ୍ ନମ୍ବର ଏ ହେଇଯିବ, ତତ୍ପୁରୁଷ ସମାସରେ ଆମର ଉତ୍ତର ପଦର ପ୍ରାଧାନ୍ୟ ଅଛି। ଠିକ୍ ଅଛି? ଆପଣମାନେ ଥରୁଟିଏ ଯାଇକି ଆମର ଥିଓରି କ୍ଲାସ୍ କରିଦିଅନ୍ତୁ, ଆପଣଙ୍କୁ ଏଗୁଡ଼ାକ ପୁରା ବୁଝିଯିବ, ନହେଲେ ତ କିଛି ବି ମୁଣ୍ଡରେ ପଶିବନି। ତାପରେ ଦେଖ, 8 ନମ୍ବର, କେଉଁଟି ଉଭୟ ପଦ ପ୍ରାଧାନ୍ୟ ସମାସ? ଯୋଡ଼ାରେ ପୁରା ଦୁଇଟା ଯାକର ଉଭୟ ପଦର, ପରପଦ ବି ପୂର୍ବ ପଦ ଦୁଇଟା ଯାକର ଆମର ରହୁଛି, ତାକୁ କୁହାହବ ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ଆଉ ଦ୍ୱନ୍ଦ୍ୱ ସମାସରେ ଆମେ କ'ଣ ଦ୍ୱନ୍ଦ୍ୱରେ ପଢ଼ୁଥିଲେ ନା ଅଧିକ ବିଶେଷ୍ୟ ପଦ ପଳେଇ ଆସୁଥିଲା। ଏଇଡ଼େ ଦୁଇ ବା ତତୋଧିକ ବିଶେଷ୍ୟ ପଦକୁ ନେଇକି ଆମର ଦ୍ୱନ୍ଦ୍ୱଟା ତିଆରି ହେଉଥିଲା। ଠିକ୍ ଅଛି? ତାପରେ 9 ନମ୍ବର ଦେଖନ୍ତୁ, କାହାକୁ ଅନ୍ୟ ପଦ ପ୍ରଧାନ ସମାସ? ଅନ୍ୟ ପଦ କାହାକୁ କହୁଥିଲେ ଆମେ? ମାନେ ଆସୁଥିବ ତ ଗୋଟେ, କିନ୍ତୁ ଅନ୍ୟ ବାହାରୁ ପଳାଉଥିଲା। ତ ଅପସନ୍ ନମ୍ବର ଡି ହେଇଯିବ, ବହୁବ୍ରୀହି ସମାସ। ଯେମିତି ମୁଁ କହୁଥିଲି କ'ଣ, ଲମ୍ବ ଅଟେ ଉଦର ଯାହାର ଗଣେଶ, ତ ଲମ୍ବୋଦର ବି ହେଇପାରିଥାନ୍ତା। ତ ଆମେ କ'ଣ କଲେ? ଗଣେଶ ବୋଲି କହିଲେ, ପୁରା ଟୋଟାଲ ଅଲଗା ଶୁଭିଲା ନା ନାହିଁ? ଅନ୍ୟ ପଦର ପ୍ରାଧାନ୍ୟ ରହିଲା, ସେଥିପାଇଁ ଏଇଟା ବହୁବ୍ରୀହି ସମାସ ହେଇଲା। 10 ନମ୍ବରଟା ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ କରିବାର ନିୟମକୁ କ'ଣ କୁହାଯାଏ? ତ ଏଇଟା ଆମେ ଆଗରୁ ହିଁ ପଢ଼ି ସାରିଛେ, ୟାକୁ ସମାସ ବୋଲି କହୁଛେ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। 11 ନମ୍ବର ଦେଖନ୍ତୁ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ହେଲେ ଆମ ବାକ୍ୟର କ'ଣ ପରିବର୍ତ୍ତନ ହେଉଛି? ବାକ୍ୟ ସଂକ୍ଷିପ୍ତ ବି ହେଉଛି, ବାକ୍ୟ ଶ୍ରୁତି ମଧୁର ବି ହେଉଛି। ଠିକ୍ ଅଛି, ବାକ୍ୟ କେବେ ଦୀର୍ଘ ହେବନି, ତ୍ରୁଟି ଶୂନ୍ୟ ଏମିତି ତ କିଛି ନାହିଁ ହିଁ। ହେଲା, ବାକ୍ୟ ସଂକ୍ଷିପ୍ତ ତ ହେବ, ସଂକ୍ଷିପ୍ତ ସହିତ ଶ୍ରୁତି ମଧୁର ବି ହେବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। 12 ନମ୍ବର, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କହନ୍ତି? ତ ଦେଖ, ଏଇଟା ଆମେ ଏବେ ଏବେ ହିଁ କ'ଣ ଡିସ୍କସନ୍ କରିଛନ୍ତି, ଏଇଟା ସମସ୍ତ ପଦ ହେଇଯିବ। ଠିକ୍ ଅଛି, ଆଉ ସମସ୍ୟମାନ ପଦମାନଙ୍କୁ ନେଇକି ଆମର ସମସ୍ତ ପଦ ତିଆରି ହେଉଛି। ହେଲା, ତାପରେ ଦେଖ, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଯାହାର ସମସ୍ତ ପଦ ତିଆରି ହେଉଛନ୍ତି ତାଙ୍କୁ ସମସ୍ୟମାନ ପଦ କହିବା। ଅପସନ୍ ନମ୍ବର ଡି। ଏଗୁଡ଼ାକ ରିପିଟ୍ ହେଇଯାଇଛି। ତ ଦେଖନ୍ତୁ, ଚାଲନ୍ତୁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗୁଡ଼ା ହେଉଛି ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହୁଛେ। ଠିକ୍ ଅଛି, ଏଇଟା ବି ଆମର ହେଇସାରିଛି। ତାପରେ ଦେଖ, 14 ନମ୍ବର, 15 ନମ୍ବର ଦେଖ, ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ ବୋଲି ପଚାରିଛି। ପୂର୍ବ ପଦ, ପରପଦ, ଉଭୟ ପଦ ନା ସମସ୍ତ ପଦ? ତ ଦେଖ, ଏଇଠି ଯଦି ମୁଁ କହି, ଏଇଠି ଆମର କ'ଣ ଦ୍ୱନ୍ଦ୍ୱ ସମାସ ପଳେଇ ଆସିଲା। ଏଇଠି ଦୁଇଟା ଯାହାର ଭ୍ୟାଲ୍ୟୁ ରହିଲା କ'ଣ, ରାମର ବି ଭ୍ୟାଲ୍ୟୁ ରହିଲା, ଶ୍ୟାମର ବି ଭ୍ୟାଲ୍ୟୁ ରହିଲା। ତ 15 ନମ୍ବର କ'ଣ ହେଇଯିବ? ସମସ୍ତ ପଦ ହେଇଯିବ। ହେଲା, ତ ସମସ୍ତ ପଦର ଭ୍ୟାଲ୍ୟୁ ଅଛି। ଆଉ ଏଇଟାକୁ ଯଦି ଆମେ ଦେଖିବା ହେଲେ କହିଲେ ଏଇଟା ଆମର ଦ୍ୱନ୍ଦ୍ୱ ସମାସରେ ପଳାଉଛି। ଠିକ୍ ଅଛି, ତାପରେ 16 ନମ୍ବର ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ, ବିଶେଷ୍ୟ କିମ୍ବା ବିଶେଷଣର। ତ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର କେଉଁ ସମାସଟା ବିଭକ୍ତ କରାହେଇଛି? ତତ୍ପୁରୁଷ ସମାସକୁ। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। ଆପଣ ଥିଓରି କ୍ଲାସ୍ରୁ ଦେଖିଦିଅନ୍ତି, ତତ୍ପୁରୁଷର ପ୍ରତ୍ୟେକ ଯେଉଁ ପାର୍ଟ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ସବୁ ଯାହାର ଆମେ ବିଭକ୍ତି ଚିହ୍ନ ସହିତ ଡିସ୍କସନ୍ କରେଇଛୁ। 17 ନମ୍ବର ଦେଖନ୍ତୁ, ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ର ମାନେ କ'ଣ? ରାଜା ଓ ପୁତ୍ର ତ ହେବନି, ରାଜାଙ୍କ ପୁତ୍ର ହିଁ ହେବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 18 ନମ୍ବର ଦେଖନ୍ତୁ, ହଂସ ଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ ବୋଲି ପଚାରିଛି। ହଂସ ଡିମ୍ବ, ହଂସର ଡିମ୍ବ, ହଂସ ତ କେବେ ଡିମ୍ବ ଦବନି। ହଂସୀର ଡିମ୍ବ ଆମର କରେକ୍ଟ ହେଇଯିବ। ଠିକ୍ ଅଛି, ହଂସ ଦେଇଥିବା ଡିମ୍ବ ନୁହଁ, ହଂସୀର ଡିମ୍ବ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ 19 ନମ୍ବର ଦେଖନ୍ତୁ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର ହୁଏ ତାହାକୁ କ'ଣ କୁହାଯାଏ? ଧାତୁ ଆମର କେଉଁଥିରେ ୟୁଜ୍ ହେଉଛି? କ୍ରିୟାରେ। ତ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁଟା ଆମର ୟୁଜ୍ ହେଉଛି ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ଉପପଦ ବୋଲି କହୁଛେ, କାହିଁକିନା ଧାତୁର ଉପରୁ ଆମେ ରଖା ହେଉଛି ଉପପଦ। ଠିକ୍ ଅଛି, ପରେ ଆସିଲେ ପରପଦ। 20 ଦେଖ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର କେଉଁ ସମାସ ହୁଏ ବୋଲି ପଚାରିଛି। ଉପପଦ ସହିତ ଧାତୁ ନିଷ୍ପନ୍ନ ସମାସର କେଉଁ ପଦ ହେବ ଆମର? ଉପପଦ ତତ୍ପୁରୁଷ। ଠିକ୍ ଅଛି, ତତ୍ପୁରୁଷରେ ଆମର ଏଇଟା ବି ଅଛି, ଉପପଦ ତତ୍ପୁରୁଷ, ଉପମେୟ ତତ୍ପୁରୁଷ, ଉପମାନ ତତ୍ପୁରୁଷ ଅଛି। କାଲି ଆମେ ଡିସ୍କସନ୍ କରିସାରିଛୁ, ଦେଖିଦିଅନ୍ତୁ କ୍ଲାସ୍ 1। 21 ନମ୍ବର ଦେଖନ୍ତୁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ କେଉଁ ସମାସ ହୁଏ ବୋଲି ପଚାରିଛି। ଦେଖ, ବିଶେଷଣ ଆଉ ବିଶେଷ୍ୟ ଯଦି ପଳେଇ ଆସିଲା ଆମର, ତ ଆମର କ'ଣ ହେଇଯିବ? ଏଇଟା କର୍ମଧାରୟ ସମାସ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କର୍ମଧାରୟ ସମାସରେ ଆମର ବିଶେଷ୍ୟ ବିଶେଷଣ ୟୁଜ୍ ହେଇଛି। ଆଉ ଯଦି ଖାଲି ବିଶେଷ ହେଇଲା, ସେଇଟା ଆମର ଦ୍ୱନ୍ଦ୍ୱ ସମାସରେ ପଳେଇ ଆସିବ। ଠିକ୍ ଅଛି, ତାପରେ 22 ନମ୍ବର ଦେଖନ୍ତୁ, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ ଆମର କେଉଁ ପଦର ପ୍ରାଧାନ୍ୟ ରହୁଛି ବୋଲି ପଚାରିଛି। ତ କର୍ମଧାରୟରେ ଆମର ପରପଦର ପ୍ରାଧାନ୍ୟ ରହୁଛି। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 23 ନମ୍ବର ଦେଖନ୍ତୁ, ଉପମେୟର ପୂର୍ବପଦ ଉପମାନର ପରପଦ ହେଲେ ତାହାକୁ କ'ଣ କୁହନ୍ତି? ଯେଉଁଠି ଉପମେୟ ଉପମାନ ଦୁଇଟା ଯାକ ପଳେଇ ଆସିଲା, ସେଇଟା ଆମର ଉପମିତ ହେଇଯିବ। ତ ଉପମିତ କର୍ମଧାରୟ ସମାସ ହେଇଯିବ ଆମର କରେକ୍ଟ ଆନ୍ସର। 24 ନମ୍ବର ଦେଖନ୍ତୁ, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦ ଥିବେ ମଧ୍ୟ ପଦଟି ଲୋପ ପାଏ ତାହାକୁ ମଧ୍ୟପଦୀ ଲୋପ ସମାସ କୁହାଯିବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ମଧ୍ୟପଦୀ ଲୋପ ସମାସ। 25 ନମ୍ବରଟା ଦେଖନ୍ତୁ, କଦାକାର ଏହା ବ୍ୟାସ ବାକ୍ୟଟି କ'ଣ ଅଟେ? କଦା ଅଟେ ଆକାର, କଦା ବୋଲି କିଛି ହିଁ ନାହିଁ, କତ ଅଟେ ଆକାର ନୁହଁ, କୁସ୍ତିତ ଅଟେ ଆକାର ଯାହାର କଦାକାର। କୁସ୍ତିତ ମାନେ କ'ଣ? ଯାହାକୁ ଆମେ ବର୍ଜନ କରୁଛେ, ଯାହାକୁ ଘୃଣା କରୁଛେ, ଯାହାର ଆକାରକୁ, ତାକୁ କଦାକାର କୁହାଉଛି। ତ 26 କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ। କତ ଅଟେ ଆକାର ନାହିଁ, କୁତ୍ସିତ ଅଟେ ଆକାର ହେଇଯିବ। ଆପଣ 25 ନମ୍ବର ଆପଣ କ'ଣ ଯେ କମେଣ୍ଟ କରନ୍ତୁ, ୟାର ଆନ୍ସର୍ କ'ଣ ହେବ। କତ ଅଟେ ଆକାର ବି ହେଇପାରେ, କୁତ୍ସିତ ଅଟେ ଆକାର ବି ହେଇପାରେ। ତ ଆପଣ ଦେଖିଦିଅନ୍ତୁ କ'ଣ ହେବ ଆନ୍ସର୍। ତାପରେ କାଠ ପୋଲ ଦେଇଛି ଦେଖ, 26 ନମ୍ବର, କାଠ ପୋଲ ବ୍ୟାସ ବାକ୍ୟଟି କ'ଣ ହେବ ବୋଲି ପଚାରିଛି। କାଠ ଓ ପୋଲ ନୁହଁ, କାଠ ତିଆରି ପୋଲ, କାଠର ପୋଲ, କାଠ ଆଣିବାକୁ ତିଆରି ପୋଲ ନୁହଁ। ଏଇଟା କ'ଣ ହେଇଯିବ ଆମର 26 ନମ୍ବର? କାଠର ପୋଲ ବା କାଠ ତିଆରି ପୋଲ ବି ଏଇଟା କରେକ୍ଟ ହେବ। ଠିକ୍ ଅଛି, କାଠ ତିଆରି ପୋଲ ବି ହେଇପାରେ, କାଠର ପୋଲ ବି ହେଇପାରେ, ଦୁଇଟା ଯାକ ଠିକ୍ ଅଛି ଆମର, ହେଲା। ତାପରେ ଦେଖନ୍ତୁ 27 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ବିଶେଷ୍ୟ ପଦ ଯୋଡ଼େ ଅଧିକ ହେଇଲା, ସେଇଟା ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ ନା ନାହିଁ? ତ ଦ୍ୱନ୍ଦ୍ୱ ସମାସ ହେଇଯିବ। 28 ନମ୍ବର ଦେଖନ୍ତୁ, ସଂଖ୍ୟାବାଚକ ଯଦି ପଳେଇ ଆସିଲା, ସଂଖ୍ୟାବାଚକ, ତ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଯଦି ସମାସ ହେଉଛି, ସଂଖ୍ୟା ୱାର୍ଡ଼ ପଳେଇ ଆସିଲା ହେଲେ ଏଇଟା ଆମର ଦ୍ୱିଗୁ ସମାସ ହେଇଯିବ। ଦ୍ୱିଗୁକୁ ଆପଣ ଏମିତି ମନେ ରଖିଦିଅନ୍ତୁ, ଦି ଗୁଣ, ଗୁଣ, ଦି ଗୁଣ, ଦି ହେଲେ କ'ଣ ସଂଖ୍ୟା ହେଇଲା, ତ ସଂଖ୍ୟାକୁ ସଂଖ୍ୟା, ସଂଖ୍ୟାବାଚକ ହେଇଲା, ହେଲା। 29 ନମ୍ବର ଦେଖନ୍ତୁ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟ ବୁଝଉଛି। ଅନ୍ୟ ବୁଝଉଛି ମାନେ ବହୁବ୍ରୀହି, ବାହାରେ ବୁଝଉଛି ସିଏ ବହୁବ୍ରୀହି। ବହୁବ୍ରୀହିକୁ ବାହାରେ ହେଲେ ମନେ ରଖିଦିଅନ୍ତୁ। ଠିକ୍ ଅଛି, 30 ନମ୍ବର ଦେଖ, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହ ସମାନ ହେଲେ, ଅବ୍ୟୟ ପଦର ପ୍ରାଧାନ୍ୟ ହେଲେ ତାକୁ କ'ଣ, କେଉଁ ସମାସ ବୋଲି କହିବା? ଯଦି ଅବ୍ୟୟ ପଦର ପ୍ରାଧାନ୍ୟ ରହୁଛି, ତ ଆମେ ତାକୁ କ'ଣ ବୋଲି କହିବା? ଅବ୍ୟୟୀଭାବ ସମାସ। ଠିକ୍ ଅଛି, ଅବୟା ଭାବ ଦେଇଦେଇଛି, ଅବ୍ୟୟୀଭାବ ହେବ, ଅବ୍ୟୟୀଭାବ ସମାସ ହେଇଯିବ। 31 ନମ୍ବର ଦେଖନ୍ତୁ, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହିବା? ଏଇଟା ଗୋଟେ ଆମର କ'ଣ ଇମ୍ପୋର୍ଟାଣ୍ଟଟା ମନେ ରଖନ୍ତୁ। ଯଦି ସମାସର କିଛି ବାକ୍ୟ ନଥିବ କିନ୍ତୁ ସେ ସମାସ୍ୟ ହେଉଥିବ, ତ ତାକୁ ଆମେ ନିତ୍ୟ ସମାସ ବୋଲି କହିବା, ହେଲା। ଆଉ ନାହିଁ, ଏ ଯାହା ସବୁ ତ ଲାଗିଲେ ଆମର ନଞ୍ଚ ତତ୍ପୁରୁଷ ହେଇଯାଉଛି, ହେଲା। 32 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ପଦ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ ବୋଲି ପଚାରିଛି, ହେଲା। ତ ଦେଖ, ଉପବନ, ପ୍ରତିମୂର୍ତ୍ତି, ବିପକ୍ଷ, କୃଷ୍ଣ ସର୍ପ। ଦେଖ, ଉପବନରେ ଉପ ଲାଗିଛି, ଉପଟା ଆମର ଅବ୍ୟୟ ହେଇଲା, ପ୍ରତି ଅବ୍ୟୟ ହେଇଲା, ବି ହେଇଲା ଅବ୍ୟୟ, ଏ ଯା ଗୋଟେ ଆମର ନହେଲେ ତ ଉପପଦ ଟାଇପ୍ର ହେଇଲା। କିନ୍ତୁ କୃଷ୍ଣ ସର୍ପ ଏଇଟା କ'ଣ? କୃଷ୍ଣ ଆଉ ସର୍ପ ଦୁଇଟା ଯାକ ଅଲଗା ଅଲଗା ବୁଝଉଛି, ବିଶେଷ୍ୟ ଟାଇପ୍ର ଏଇଟା। ତ ଆମର ଅପସନ୍ ନମ୍ବର ଡି ହିଁ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 33 ନମ୍ବର, ନିମ୍ନଲିଖିତ ପଦରୁ କେଉଁଟି ଅଲଗା? ଆ ଗଙ୍ଗା ଗୋଦାବରୀ, ତ ଗଙ୍ଗା ଠାରୁ ଗୋଦାବରୀ, ଆ ଗଙ୍ଗା ଗୋଦାବରୀ। ତାପରେ ଫୁଲ ଫଳ, ଫୁଲ ଓ ଫଳ, ଫୁଲ ଫଳ, ପରସ୍ପର। ତାପରେ ଦ୍ୟାବା ପୃଥିବୀ। ତ ଏଇଟା ଆମର କେଉଁଟା ଆର ଭିତରୁ ଅଲଗା ହେଇଯିବ ବୋଲି ପଚାରୁଛି। ତ ଏଇଟା ଆମର ହେଇଯିବ ଗଙ୍ଗା ଠାରୁ ଗୋଦାବରୀ, ଆ ଗଙ୍ଗା ଗୋଦାବରୀ, ଏଇଟା ଆମର ଏ ତିନିଟା ଜାଗାରୁ ଅଲଗା ହେବ। ତାପରେ 34 ନମ୍ବର, ନିମ୍ନ ପଦମାନଙ୍କ ଭିତରୁ କେଉଁଟି ଅଲଗା ବୋଲି ପଚାରୁଛି। ବୀଣା ପାଣି, ଗଜାନନ, ଦଶଗ୍ରୀବ, ଉପକୂଳ। ଠିକ୍ ଅଛି, ଏଇଥିରୁ ଆପଣ କ'ଣ ଲାଗୁଛି, କେଉଁଟା ଅଲଗା ହେଲା ଭଳିଆ ଲାଗୁ? ଦେଖ, ବୀଣା ପାଣି, ବୀଣା ଅଟେ ପାଣିରେ ଯାହାର, ଗଜାନନ, ଦଶଗ୍ରୀବ, ଏଗୁଡ଼ାକ ସବୁ ଆମର କେଉଁଥିରେ ପଳାଉଛି ଯେ ବହୁବ୍ରୀହିରେ ପଳାଉଛି। ଠିକ୍ ଅଛି, କିନ୍ତୁ ଉପକୂଳଟା ଆମର କ'ଣ ଉପମା ମାନେ ଅବ୍ୟୟୀଭାବ ସମାସରେ ପଳାଉଛି। ଉପକୂଳଟା ଉପ ଲାଗିଛି। ଠିକ୍ ଅଛି, ଏଇଟା ଉପକୂଳ ହେଇଯିବ। ତାପରେ ଦେଖ, 35 ନମ୍ବର ଦେଇଛି, କେଉଁଠି ଭିନ୍ନ? କେଶା କେଶି, ଟଣା ଟଣି, ମରାମରି। କିନ୍ତୁ ଘୋଡ଼ା ମୁହାଁଟା ଅଲଗା ଲାଗୁନି? ତ ଘୋଡ଼ା ମୁହାଁ ହେଇଯିବ କରେକ୍ଟ ଆନ୍ସର୍। ଘନଶ୍ୟାମର ଉପଯୁକ୍ତ ବିଗ୍ରହ ବାକ୍ୟଟି କୁହ ବୋଲି ପଚାରିଛି 36 ନମ୍ବରଟା। ଘନଶ୍ୟାମ କ'ଣ ହେଇଯିବ ଆମର ନା ଘନ ଓ ଶ୍ୟାମ, ଯେ ଘନ ସେ ଶ୍ୟାମ, ନାଇଁ, ଘନ ପରି ଶ୍ୟାମ। ଘନ ମାନେ କ'ଣ? ମେଘ। ମେଘ ପରି କଳା କିଏ ଅଛନ୍ତି? ଆମର କୃଷ୍ଣ। ଘନଶ୍ୟାମ କୁହାହେଉଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 37 ଦେଖନ୍ତୁ, ଭଗାରୀ ହସା ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ ବୋଲି ପଚାରିଛି। 37 ନମ୍ବର କ'ଣ ହେବ କୁହନ୍ତୁ? ହସୁଥିବା ଭଗାରୀ, ଭଗାରୀ ଯେତେବେଳେ ହସେ ନୁହଁ, ଭଗାରୀ ଦ୍ୱାରା ହସା, ଭଗାରୀ ହସା ହେଇଯିବ। ଠିକ୍ ଅଛି, ଭଗାରୀ ଦ୍ୱାରା, ଭଗାରୀ ମାନେ ଶତ୍ରୁ, ଶତ୍ରୁ ଦ୍ୱାରା ଯଦି ହସା ଯାଉଛି, ତାହେଲେ ଭଗାରୀ ହସା ହେଇଯିବ। 38 ନମ୍ବର ଦେଖନ୍ତୁ, ନିମ୍ନରୁ ଭିନ୍ନଧର୍ମୀ ଶବ୍ଦଟି ବାଛି ଲେଖ ବୋଲି କହିଛି। ଦେଇଛି କ'ଣ? ନଦୀ ଜଳ, ମାତୃଭାଷା, ସମାଜ ଆଉ କ'ଣ ପ୍ରଜାତନ୍ତ୍ର। ତ ଭିତରୁ କ'ଣ ଆମର ଅଲଗା ହେଇଯିବ? ମାତୃଭାଷା, ନଦୀର ଜଳ, ପ୍ରଜାତନ୍ତ୍ର। ଦେଖ, ସମାଜଟା ଆମର ଗୋଟେ ପୁରା ତିଆରି ହେଇଛି, କିନ୍ତୁ ମାତୃଭାଷାରେ ଭାଷା ମାତୃ ଅଲଗା, ନଦୀରେ ନଦୀ ଜଳ ଅଲଗା, ପ୍ରଜାରେ ପ୍ରଜାତନ୍ତ୍ର ଅଲଗା। ସମାଜର ଗୋଟେ ତ ସମାଜ ହେଇଛି, ୟାଠୁ ଅଲଗା ସମାଜ ହିଁ କରେକ୍ଟ ଆନ୍ସର ହେବ। ଏଇଠି ପଚାରୁଛି ଭିନ୍ନ ଧର୍ମ କିଏ ବୋଲି ପଚାରୁଛି। 39 ନମ୍ବର କ'ଣ ଦେଇଛି? ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା। ତ ଏଇଠି ଆମର କୂଳବୁଡ଼ାଟା ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 40 ନମ୍ବର ଦେଖନ୍ତୁ, ଭିନ୍ନ ଧର୍ମୀ କୋଉଟା ବୋଲି ପଚାରିଛି 40ର। ସଂକ୍ଷିପ୍ତ, ସବାନ୍ଧବ, ସାଦର, ସଗୋତ୍ର। ତ ଏଇଠି ଆମର ସଂକ୍ଷିପ୍ତଟା ହେଇଯିବ ସହି ଆନ୍ସର। ଏଇଟା ଅଲଗା ହେବ ସଂକ୍ଷିପ୍ତଟା ସମସ୍ତଙ୍କଠୁ। ଠିକ୍ ଅଛି, ତାପରେ 41 ନମ୍ବର ଦେଖନ୍ତୁ। ସମାନ ପତି ଯାହାର, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ ବୋଲି ପଚାରିଛି। ସମାନ ପତି ଯାହାର କ'ଣ ହେଇଯିବ? ସପତି ହେବ ନା ସହପତି? ସହ ସପତି ତ କିଛି ନାହିଁ। ସହପତି ମାନେ କ'ଣ ନା ଗୋଟେ ପତି ସହିତ ସହପତି। ତ 41 ନମ୍ବର କ'ଣ ହେଇଯିବ ଆମର? ସପତ୍ନୀ ହେଇଯିବ ଆମର କ'ଣ, ସମାନ ପତି ଯାହାର ସପତ୍ନୀ ହେଲା। ତାପରେ 42 ନମ୍ବର ଦେଖନ୍ତୁ। ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ବି ସମାସ ହୁଏ। ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିକି ଆମର କେଉଁ ସମାସଟା ହେଉଛି ନା ଆମର ଦ୍ୱନ୍ଦ୍ୱ ସମାସ, ଯେଉଁଟାକି କେତେ ଯା ବିଶେଷ ବିଶେଷ୍ୟ ପଦ ଥିବ, ସେ ସବୁ ବିଶେଷ୍ୟ ଯାହାର ଆମର ହେଉଥିବ। ଯେମିତି ଧନ, ଜନ, ଗୋପ, ଲକ୍ଷ୍ମୀ, ତାକୁ କ'ଣ କୁହାହବ? ଧନ, ଜନ, ଗୋପ, ଲକ୍ଷ୍ମୀ ହିଁ କୁହାହବ, ସବୁ ଯାହାର ରହିଲା। ଠିକ୍ ଅଛି, ତାପରେ 43 ଦେଖନ୍ତୁ। ପୂର୍ବ ଓ ପର ପଦର ବ୍ୟତୀତ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ରହିଲେ ବି କି ସମାସ ହୁଏ ବୋଲି ପଚାରିଛି। ପୂର୍ବର ତ ଥିବ, ପରର ବି ଥିବ, ଆଉ ଗୋଟେ ଅଲଗା ବି ଆସୁଥିବ। ତ ଏଇଠି ଆମର ବହୁବ୍ରୀହି ହେଇଯିବ, ଅଲଗାକୁ ବୁଝାଉଛି। ଠିକ୍ ଅଛି, 44 ଦେଖନ୍ତୁ। ଶକ୍ତିକୁ ଅତିକ୍ରମ ନ କରି କ'ଣ ହେଇଯିବ ଆମର? ଯଥାଶକ୍ତି ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ 45 ନମ୍ବର, ଅନାବିଳ। ଅନାବିଳଟା କ'ଣ ହେଇଯିବ? ନ ଆବିଳ। ନ ମାନେ କ'ଣ ଆମର ନଞ୍ଚ ତତ୍ପୁରୁଷ। ନ ନାହିଁ ଲାଗିଲେ କ'ଣ ହେଇଯିବ? ନଞ୍ଚ ତତ୍ପୁରୁଷ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 46 ନମ୍ବର ଦେଖନ୍ତୁ। ଘର ମୁହାଁ, ଏହି ପଦଟିର ବ୍ୟାସ ବାକ୍ୟ କ'ଣ ହେବ ବୋଲି ପଚାରୁଛି। ଘର ମୁହାଁ, ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘର ପାଇଁ ମୁହାଁ, ଘରର ମୁହାଁ। ତ ଘରକୁ ଯିଏ ମୁହାଁ ହେଉଛି ତାକୁ ଘର ମୁହାଁ କୁହାହବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। 47 ନମ୍ବର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଦାନ ସମାସ? ନିତ୍ୟ ଅର୍ଥ ତ ଆମର ନିତ୍ୟ ଅର୍ଥରେ ବି ଆମର ଥିଲା କ'ଣ ନା ନିତ୍ୟ ଅର୍ଥ ଆମର କାହା ବୁଝାଉଛି? ବହୁବ୍ରୀହି ସମାସ। ନିତ୍ୟଟା ଆମର କ'ଣ, ସମାସ ପଦ ନଥିଲେ ବି ହେଉଥିବ, ତାକୁ ନିତ୍ୟ ସମାସ କହୁଛି। ବହୁବ୍ରୀହି ବି ତ ସେମିତି ଅନ୍ୟ ପଦ ବୁଝାଉଛି। ତାପରେ ଦେଖ 48 ନମ୍ବର, ସୁନା ମୁଦି, ଏହାର ବିଗ୍ରହ ବାକ୍ୟ କ'ଣ ହେବ ବୋଲି ପଚାରିଛି। ସୁନା ମୁଦି କ'ଣ ହେଇଯିବ ଆମର? ସୁନାରେ ତିଆରି ମୁଦି ହିଁ ହେବ ସୁନା ମୁଦି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 49 ନମ୍ବର ଦେଖନ୍ତୁ। ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ମାନେ କ'ଣ? ଯଥାଶକ୍ତି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ପୋକ ଶୁଙ୍ଘା, ଏହା କି ପ୍ରକାର ସମାସ ବୋଲି ପଚାରିଛି। ପୋକ ଶୁଙ୍ଘା, ତ ପୋକ ଶୁଙ୍ଘା କ'ଣ? ପୋକ ଦ୍ୱାରା ଶୁଙ୍ଘା ହେଇଥିବ, ଦ୍ୱାରା ଲାଗିଲା। ଦ୍ୱାରା ଲାଗିଲା ହେଲେ ଆମର କ'ଣ ହେଇଯିବ ଏଗୁଡ଼ାକ ନା ପୋକ ଶୁଙ୍ଘା ଆମର ହେଇଯିବ ନିତ୍ୟ ସମାସ ହେଲା। ପୋକ ଦ୍ୱାରା ଶୁଙ୍ଘା, ପୋକ ଶୁଙ୍ଘା, ତାର ନାଁ ବି ଅଲଗା ବି ହେଇପାରିବ। ନିତ୍ୟ ତତ୍ପୁରୁଷ ସମାସରେ ଆମେ କ'ଣ ପଢ଼ିଥିଲେ ନା ଯାହାର କୌଣସି ସମାସ ପଦ ନଥାଇକି ବି ହେଉଥିବ। ଠିକ୍ ଅଛି, ତ ପୋକ ଶୁଙ୍ଘା ସେ ଟାଇପ୍ର ହେଇଯିବ, ମନେ ରଖିଦିଅନ୍ତୁ, ଏଇଟା ନିତ୍ୟ ସମାସରେ ଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛୁ। ନେକ୍ସଟ କ୍ଲାସ୍ରେ ବାକି ଯାହା ବି କ୍ୱେଶ୍ଚିନ୍ ଅଛି ସେତିକି ସେଗୁଡ଼ାକ ଡିସ୍କସନ୍ କରାଇଦେବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.